শুভ সকাল দর্শক বন্ধু, আজি জুলাই 6 তারিখ শনিবার, আজি দিনর 25টি গুরুত্বপূর্ণ খবর সহিত মু সুশ্রী। চলন্তু দেখিবা আজি দিনর খবর। এইভাবে নূয় নূ আপডেট পাইবা পাই আমার চ্যানেলকে সাবস্ক্রাইব করন্তু, পাখরে থিবা বেল আইকনকু প্রেস করন্তু। আপনার ভাল পাইবা স্বরূপ আমার ভিডিওকু গোটে লাইক করন্তু। বড়িলা তৈলদর, পেট্রোল 2.50 টাকা, ডিজেল 2.30 টাকা আজি সকাল 6টার লাগু। গত কেই মাস হব স্থির রহিতিবা তেল দররে এবে বৃদ্ধি ঘটিছে। পেট্রোল ও ডিজেল উপরে 1 টাকা সেস বৃদ্ধি করা যাবার ফলরে তৈল দররে বৃদ্ধি ঘটিছে। এবে পেট্রোল লিটর পিছা 2.50 টাকা বৃদ্ধি পাইথিবা বেলে ডিজেল লিটর পিছা 2.30 টাকা বৃদ্ধি ঘটিছে। বর্ধিত দর আজি 6টার লাগু হয়েছি। দুই দিন বড়িলা যুক্ত 2 নামলেখা। যুক্ত 2 নামলেখা সময়কু 2 দিন বৃদ্ধি করা যাইছে। চলিত বর্ষ যুক্ত 2 প্রথম পর্যায়ের নামলেখা গত 3 তারিখর আরম্ভ হয়েছিল। 6 তারিখ পর্যন্ত শিক্ষানুষ্ঠানের নামলেখা পাই দিন ধার্য করা যাই। 3 দিন ধরে নামলেখা পরে শনিবার শেষ দিন ছিল, কিন্তু তাহা পূর্বরু শুক্রবার বিদ্যালয় ও গণশিক্ষা বিভাগ পক্ষর নামলেখা সময়কু 2 দিন বৃদ্ধি করা যাইছে। ছাত্রছাত্রী মানে আসন্তা 7 ও 8 তারিখ মধ্যে নাম লেখাই পারিবে বলে বিদ্যালয় ও গণশিক্ষা মন্ত্রী সমীর রঞ্জন দাস কইছন্তি। সর্বরি সমস্যা যোগু নাম লেখা বিলম্ব হেউছি, তেনু ছাত্রছাত্রীঙ্কু অধিক 2 দিন সময় দিয়ে যাউছি। ভারতীয় দলকু বড় ঝটকা, সেমিফাইনাল ম্যাচর ব্যান হয়ে পারন্তি বিরাট কোহলি। এক রোমাঞ্চ ভরা ম্যাচে ভারতীয় দল 28 রনে বাংলাদেশকে হরাই চলিত বিশ্বকপে সেমিফাইনালে প্রবেশ করেছে। ভারতীয় দল বিশ্বকপ জিতবা নিয়ে প্রশংসক মানে আলোচনা করুয়া বেড়ে সেমিফাইনাল পূর্বর বিরাট কোহলি চিন্তা করা পড়ব। অত্যধিক অফিল ও অনফিল অম্পায়ার সহ যুক্তিতর্ক লাগে ভারতীয় দলর অধিনায়ক গোটিয়ে ম্যাচর ব্যান হয়ে পারন্তি। বজারক আসব নূয় টঙ্কিকিয়া 2 টঙ্কিয়া, 5 টঙ্কিয়া, 10 টঙ্কিয়া ও 20 টঙ্কিয়া মুদ্রা। কিছু ব্যবসায়ী খুচুরা কয়েন নেওনা বেড়ে কেন্দ্র সরকার পুঁ থে নূয় টঙ্কিকিয়া 2 টঙ্কিয়া, 5 টঙ্কিয়া, 10 টঙ্কিয়া ও 20 টঙ্কিয়া মুদ্রা প্রচলন করা যাচ্ছি। কালি বজেট উপস্থাপন বেড়ে কেন্দ্র অর্থমন্ত্রী নির্মলা সীতারমণ একথা ঘোষণা করেছেন। সে কহিছন্তি খুব শীঘ্র আরবিআই এই নূয় মুদ্রা প্রচলন করিব। সঠিক রাস্তায় ভারতর রাজমার্গ নির্মাণর গতি গত 5 বর্ষে হয়েছে 2 গুণ। পরিবহন উপরে প্রধানমন্ত্রী নরেন্দ্র মোদীঙ্ক স্বতন্ত্র ধ্যান রয়েছে। 2014 ক্ষমতা সম্ভাড়া পরে মোদী সরকার সড়ক ও রেলওয়ের ভিত্তিভূমি বিকশিত করা উপরে জোর দিয়েছেন। লক্ষ্য পূরা করা দিগরে ভারত হাইওয়ে নির্মাণ ও বিস্তার করিবার 2018-19 19,000 কিলোমিটর অতিক্রম করেছে। অর্থাৎ এই সময়ের ভারতের 10,000 কিলোমিটর সড়ক নির্মাণ হয়েছে। তদনুযায়ী প্রতিদিন 30 কিলোমিটর সড়ক নির্মাণ হয়েছে, যা 2014-15 প্রতিদিন 12 কিলোমিটর রয়েছিল। বজেট নিয়ে মুখ্যমন্ত্রী মিশ্র প্রতিক্রিয়া, কহিলে বজেট সরকার দীর্ঘসূত্র যোজনা দর্শাউছে। মোদী সরকার নিজের দ্বিতীয় কার্যকালে কালি প্রথম বজেট উপস্থাপন করছেন। অর্থমন্ত্রী নির্মলা সীতারমণ এই বজেট সংসদরে উপস্থাপন করছেন। বজেট উপরে মিশ্র প্রতিক্রিয়া দিয়েছেন মুখ্যমন্ত্রী নবীন পটনায়ক। মুখ্যমন্ত্রী কহিছেন যে চলিত বজেট সরকার দীর্ঘসূত্রী যোজনা দর্শাউছে। দীর্ঘসূত্রী যোজনা দেশের বিকাশ পাই ভল রহিব। এথর স্বাস্থ্য, শিক্ষা, দক্ষতা, বিকাশ, পানীয় জল পাই ব্যয়বরাদ বড়িছে। সেইভাবে মহিলা শিশু বিকাশ, জীবিকা মিশন পাই ব্যয়বরাদ বড়া এক স্বাগতযোগ্য পদক্ষেপ। মুখ্যমন্ত্রী এমধ্যে কইছেন যে মনরেগা এসসি এসটি পাই বজেটরে ব্যয়বরাদ কমিবা চিন্তার বিষয়। রাজীব গান্ধী হত্যাকাণ্ড, আজীবন কারাদণ্ড ভোগুথিবা নলিনীঙ্কু মিলিলা 30 দিনর পারোল। ভারতর পূর্বতন প্রধানমন্ত্রী রাজীব গান্ধী হত্যাকাণ্ড মামলায় আজীবন কারাদণ্ড ভোগুথিবা নলিনী শ্রী হরিচন্দনকু মাড্রাস কোর্ট শুক্রবার 30 দিনর পারোল প্রদান করেছন্তি। নিজ ঝিওর বিবাহ পাই নলিনী হাইকোর্টরে 6 মাস পারোল পাই আবেদন করেছিলে। মাড্রাস হাইকোর্ট শুক্রবার নলিনীঙ্কু 6 মাস বদলে
ମାସେ ପାରୋଲ ଦେଇଛନ୍ତି। ନଳିନୀ ଏପ୍ରିଲରେ 6 ମାସ ପାରୋଲ ପାଇଁ ଆବେଦନ କରିଥିଲେ। ଏହାକୁ ନେଇ ମାଡ୍ରାସ ହାଇକୋର୍ଟ ତାମିଲନାଡ଼ୁ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ପ୍ରଥମ ଥର ପାଇଁ ଡିଜିଟାଲ ଉଡ଼ାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲା ଜିଓ। ରିଲାଏନ୍ସ ଜିଓ ପକ୍ଷରୁ ଭାରତରେ ଏକ ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମର ନାମ ଡିଜିଟାଲ ଉଡ଼ାଣ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କୁ ଇଣ୍ଟରନେଟ୍ କ'ଣ ବୁଝାଇବା ଏବଂ ଡିଜିଟାଲ ସାକ୍ଷରତା ଜରିଆରେ ସଶକ୍ତ କରିବା। ଫେସବୁକ୍ ସହିତ ମିଶି ପାଖାପାଖି 13 ରାଜ୍ୟର ପାଖାପାଖି 200 ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି ଏବଂ 10 ଆଞ୍ଚଳିକ ଭାଷାରେ ଅଡ଼ିଓ ଭିଜୁଆଲ ସାହାଯ୍ୟରେ ଜିଓ ବ୍ୟବହାରକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଉଷ୍ଣ ହେଉଛି ପାଟକୁରା ରାଜନୀତି। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ପାଟକୁରାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ବିଜେଡ଼ି, ବିଜେପି ଓ କଂଗ୍ରେସ। ତେବେ ନିର୍ବାଚନ ପରେ ବିଜେଡ଼ି ଓ ବିଜେପି ପରସ୍ପର ନିକଟତର ହେଉଥିବାରୁ ପାଟକୁରା ଲଢ଼େଇକୁ ନେଇ ଏବେ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଦୁଇ ଦଳକୁ ଛିଗୁଳେଇ ଉଭୟ ଗୋଟିଏ କଣର ହେଡ୍ ଓ ଟେଲ୍ ବୋଲି କହିବାକୁ ପଛାଇ ନାହିଁ। ମଦୁଆଙ୍କୁ ଧରିବାକୁ ପୋଲିସ ଆରମ୍ଭ କଲା ଅଭିଯାନ। ମଦ ପିଇ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆରମ୍ଭ ହୋଇଛି ମଦୁଆ ଧରା ଅଭିଯାନ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ଏକ ଅଭିଯାନ ଗୁରୁବାରଠାରୁ ଆରମ୍ଭ କରାଯାଇଛି। ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଗୁରୁବାର 4 ଜଣଙ୍କୁ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଗିରଫ କରାଯାଇଥିଲା। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଜବତ କରାଯିବା ସହ ରଦ୍ଦ କରାଯାଇଛି। ମଦୁଆ ଧରା ଗାଡ଼ି ନାମରେ କିଛି ପୋଲିସ କର୍ମୀ ରାସ୍ତାରେ ଯାଉଥିବା ମଦୁଆଙ୍କୁ ଧରିଛନ୍ତି। ରଥଯାତ୍ରାରେ ବୟସ୍କ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ରିଲାଏନ୍ସ ଜିଓର ମାଗଣା ପରିବହନ ବ୍ୟବସ୍ଥା। ରିଲାଏନ୍ସ ଜିଓ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ସାମିଲ ହେବାକୁ ପୁରୀ ଆସିଥିବା ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେହିଦିନ ସମସ୍ତ ଭିନ୍ନକ୍ଷମ ଓ ବୟସ୍କ ବ୍ୟକ୍ତିଙ୍କୁ ମାଳତୀ ପାଟପୁର ବସ୍ଷ୍ଟାଣ୍ଡଠାରୁ ପୁରୀ ସହରର ତାଳବଣିଆସ୍ଥିତ ରହଣୀସ୍ଥଳ ପର୍ଯ୍ୟନ୍ତ ମାଗଣା ପରିବହନ ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଶ୍ଲୋକରେ ଶାଣିତ ସ୍ୱର ବଜେଟ୍ ଉପସ୍ଥାପନ ବେଳେ କବିତା ପଢ଼ିଲେ, ବିରୋଧୀଙ୍କୁ କଟାକ୍ଷ କଲେ ସୀତାରମଣ। ସାଂସଦରେ ବଜେଟ୍ ହୋଇଥିଲା କବିତାମୟ, ସୀତାରମଣଙ୍କ ସ୍ୱରରେ ଖୁବ୍ ସୁନ୍ଦର ଶୁଭୁଥିଲା କେନ୍ଦ୍ରୀୟ ବଜେଟ୍। କବିତା ଶ୍ଳୋକ ଆଉ ଛନ୍ଦର ଛୁଙ୍କ ଦେଇ ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ ସେତେବେଳେ ସମସ୍ତେ ତାଙ୍କୁ ଚାହିଁ ରହିଥିଲେ। ତାଙ୍କ ଉପସ୍ଥାପନା ଶୈଳୀ ସମସ୍ତଙ୍କୁ ବାନ୍ଧି ରଖିଥିଲା। ସାଧାରଣତଃ ବଜେଟ୍ରେ ସଂଖ୍ୟା, ଅଙ୍କ, ଲାଭ, କ୍ଷତି, ଶସ୍ତା ମହଙ୍ଗା, ହିସାବ ନିକାଶ ରହିଥାଏ, ଯାହା କାନକୁ ଟିକେ ବିରକ୍ତ ଲାଗେ। କେହି ଏହାକୁ ଶୁଣିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରନ୍ତି ନାହିଁ। ମାତ୍ର ସାଂସଦରେ ସୀତାରମଣଙ୍କର ପ୍ରଥମ ବଜେଟ୍ ଉପସ୍ଥାପନକୁ ସମସ୍ତେ କାନ ଖୋଲି ଶୁଣୁଥିଲେ, କାରଣ ବଜେଟ୍ ପୁସ୍ତିକା ପଢ଼ିଲା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଝିରେ ମଝିରେ କବିତା ଓ ଶ୍ଳୋକ ପଢ଼ୁଥିଲେ। ଧନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ନିର୍ମଳାଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ମୋଦି ସରକାର 2.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ଦେଶର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟିକସ ଏବଂ ଆୟକର କ୍ଷେତ୍ରରେ ସଂସ୍କାର ଆଣିଛନ୍ତି। ତାଙ୍କ ଟିକସ ବ୍ୟବସ୍ଥା ମଧ୍ୟବର୍ତ୍ତୀଙ୍କ ପାଇଁ ଆଶୀର୍ବାଦ ହୋଇଥିବା ବେଳେ ଧନୀଙ୍କ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ସଦୃଶ ହୋଇଛି। ବର୍ତ୍ତମାନ ସେମାନଙ୍କ ପାଇଁ ସ୍ଥିର କରାଯାଇଥିବା ଆୟକର ସେମାନଙ୍କ ମୋଟ ଆୟର ପ୍ରାୟ ଅଧା ହେବ। ଆୟକର କ୍ଷେତ୍ରରେ ଆହୁରି କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ବାର୍ଷିକ 2 କୋଟିରୁ ଅଧିକ ଆୟ କରୁଥିବା ବଡ଼ ଧନୀଙ୍କ ଆୟ ଉପରେ ଅତିରିକ୍ତ ଟିକସ ପରିମାଣ ବୃଦ୍ଧି ହୋଇଛି। 2-5 କୋଟି ଟଙ୍କା ଆୟ କରୁଥିବା ଲୋକଙ୍କ ପାଇଁ ଏବଂ 5 କୋଟି ଟଙ୍କା ବା ତଦୁର୍ଦ୍ଧ ଆୟ କରୁଥିବା ଲୋକଙ୍କ ପାଇଁ ଯଥାକ୍ରମେ 3% ଏବଂ 7% ଅଧିକ ଆୟକର ଲାଗୁ କରାଯାଇଛି। ଭବିଷ୍ୟତକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହୋଇଛି କହିଲେ ପ୍ରଧାନମନ୍ତ୍ରୀ। କାଲି ସାଂସଦରେ ଉପସ୍ଥାପିତ ହୋଇଥିବା ଦୂରଦର୍ଶୀ ବଜେଟ୍ ଦ୍ୱାରା ଆଜିର ଯୁବକ ଏବଂ ଗରିବ ଶ୍ରେଣୀର ବ୍ୟକ୍ତି ଆସନ୍ତାକାଲି ପାଇଁ ନିଜ ସୁଖ ଓ ସମୃଦ୍ଧିର ସ୍ୱପ୍ନ ଦେଖିପାରିବେ। 21 ଦଶକରେ ଏହି ବଜେଟ୍ ଦେଶକୁ ଆଗକୁ ନେବ, ଦେଶବାସୀ ମଜବୁତ ହେବା ସହ ଦେଶ ମଧ୍ୟ ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଜେଟ୍ ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଶ 5 ଟ୍ରିଲିୟନ୍ ଅର୍ଥନୈତିକ ବ୍ଲକ୍ରେ ସାମିଲ ହେବା ପାଇଁ ଏହି ବଜେଟ୍ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବଜେଟ୍ ଟ୍ୟାକ୍ସ ପ୍ରଣାଳୀକୁ ସରଳ କରିବା ସହିତ ପ୍ରଚଳିତ ପ୍ରଣାଳୀର ଆଧୁନିକରଣ କରାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଦେଶର ମହିଳାମାନେ ଏହି ବଜେଟ୍ ଦ୍ୱାରା ଆର୍ଥିକ ଦୃଷ୍ଟିରୁ ଆହୁରି ସଶକ୍ତ ହେବେ ବୋଲି ସେ ଆଶା ରଖିଛନ୍ତି। ହର୍ ଘର୍ ଜଲ୍ 2024 ସୁଦ୍ଧା ସବୁ ଘରକୁ ପାଣି। ମୌସୁମୀର ଲୁଚକାଳୀ ଖେଳ ଯୋଗୁଁ ଅଧା ଭାରତରେ ଜଳ ସଙ୍କଟ ଦେଖାଯାଇଛି। ତେବେ ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାର କେତେକ ପଦକ୍ଷେପ ନେଉଥିବା ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ରେ ଭାଷଣରେ କହିଛନ୍ତି। ବଜେଟ୍ର ବ୍ୟବସ୍ଥା ଅନୁଯାୟୀ 2024 ସୁଦ୍ଧା ସବୁ ଗାଁରେ ପିଇବା ପାଣି ପହଞ୍ଚିବ। 2019 ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସମସ୍ୟାର ସମାଧାନ ପାଇଁ ନୂଆ ମନ୍ତ୍ରଣାଳୟ ଗଠନ ହେବ ବୋଲି କହିଥିଲେ। ପ୍ରତିଶ୍ରୁତି ରଖି ଶ୍ରୀ ମୋଦି ଜଳଶକ୍ତି ମନ୍ତ୍ରଣାଳୟ ଗଠନ କରିଛନ୍ତି। ଏବେ ଏହି ମନ୍ତ୍ରଣାଳୟ ତା'ର କାର୍ଯ୍ୟ ଆରମ୍ଭ କରିଛି। ସ୍ୱପ୍ନ ସାକାର କଲେ ସୀତାରମଣ। 45 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ଅତିରିକ୍ତ 1.5 ଲକ୍ଷ ଟଙ୍କା ଛାଡ଼ ମିଳିବ। ମୋଟ 3.5 ଲକ୍ଷ ପର୍ଯ୍ୟନ୍ତ ଟିକସ ରିହାତି। ଆସିଲା ବଜେଟ୍ 2019। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ଗାଁ ଗରିବ ଚାଷୀ ଓ ମହିଳାଙ୍କୁ ଫୋକସ୍ ଦେବା ସହ ମଧ୍ୟବର୍ତ୍ତୀଙ୍କ ପାଇଁ ଖୁସି କରିଦେଇଛନ୍ତି କେନ୍ଦ୍ର ସରକାର। ତେବେ ଚଳିତ ବଜେଟ୍ରେ ଗୃହ ଋଣ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ମଧ୍ୟବର୍ତ୍ତୀଙ୍କ ପାଇଁ ଶସ୍ତା ଘର କିଣିଲେ ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି। 45 ଲକ୍ଷ ଯାଏଁ ଗୃହ ଋଣ ଉପରେ ସରକାର ଟିକସ ରିହାତି ଘୋଷଣା କରିଛନ୍ତି। ଏଥିପାଇଁ ଅତିରିକ୍ତ 1.5 ଲକ୍ଷର ରିହାତି ମିଳିବ। ଅର୍ଥାତ୍ 45 ଲକ୍ଷ ଯାଏଁ ଘର କିଣିଲେ ମୋଟ 3.5 ଲକ୍ଷର ଟିକସ ରିହାତି ମିଳିବ। ବଜେଟ୍ 2019 ସାଧାରଣ ଜନତାଙ୍କ ମୁଣ୍ଡରେ ଚଡ଼କ। ଆଜିଠାରୁ 2 ଟଙ୍କା ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି 2.0 ସରକାର ପ୍ରଥମ ସାଧାରଣ ବଜେଟ୍ ଆଗତ କରିଛନ୍ତି। ଏହି ବଜେଟ୍ରେ ସାଧାରଣ ଜନତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ରେ ପେଟ୍ରୋଲ ଡିଜେଲ ଉପରେ ବିଶେଷ ଅତିରିକ୍ତ ଉତ୍ପାଦ ଶୁଳ୍କ ଲଗାଇଛନ୍ତି। 2 ଟଙ୍କା ପ୍ରତି ଲିଟର ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କା ପ୍ରତି ଲିଟର ବିଶେଷ ଅତିରିକ୍ତ ଉତ୍ପାଦ ଶୁଳ୍କ ତଥା 1 ଟଙ୍କା ପ୍ରତି ଲିଟର ସଡ଼କ ଏବଂ ଢାଞ୍ଚାଗତ ଅଭିଭାବ ଲଗାଇଛନ୍ତି। ଏହି ପ୍ରକାର ଏଗୁଡ଼ିକର ଦାମ 2 ଟଙ୍କା ପ୍ରତି ଲିଟର ବଢ଼ିଯିବ। ଶୁକ୍ରବାର ଦିନ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 70.51 ଟଙ୍କା ପ୍ରତି ଲିଟର ଥିଲା, ଯାହାକି ବଢ଼ିକି 72.51 ଟଙ୍କା ପ୍ରତି ଲିଟର ହୋଇଯିବ। ମାନହାନି ମାମଲା ଆଜି ପାଟନା କୋର୍ଟରେ ହାଜର ହେବେ ରାହୁଲ। ଆଜି ବିହାର ଏକ କୋର୍ଟରେ ହାଜର ହେବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଦ୍ୱାରା ଦାୟର ହୋଇଥିବା ମାନହାନି ମାମଲାରେ ହାଜର ହୋଇ ରାହୁଲ ଗାନ୍ଧୀ ନିଜର ପକ୍ଷ ରଖିବେ। ଗତ 18 ତାରିଖରେ ସୁଶୀଲ ମୋଦି ବିହାର CGM କୋର୍ଟରେ ଏହି ମାନହାନି ମାମଲା ଦାୟର କରିଥିଲେ। ସୂଚନାଯୋଗ୍ୟ, ସାଧାରଣ ନିର୍ବାଚନ ପାଇଁ ପ୍ରଚାର ବେଳେ କର୍ଣ୍ଣାଟକର କୋଲୋ ଜିଲ୍ଲାରେ ରାହୁଲ ଗାନ୍ଧୀ ପ୍ରଚାର କରୁଥିବା ବେଳେ ମୋଦି ସାଙ୍ଗିଆ ଥିବା ସମସ୍ତେ ଚୋର ବୋଲି କହିଥିଲେ। ଏହାପରେ ସୁଶୀଲ ମୋଦି ପାଟନା CGM କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ଆସନ୍ତା 2 ଅକ୍ଟୋବର ସୁଦ୍ଧା ଆଉ କେହି ବାହାରେ ଶୌଚ କରୁନଥିବେ, ବଜେଟ୍ରେ କହିଲେ ସୀତାରମଣ। କାଲି ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା 2019-20 କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇଯାଇଛି। ଚଳିତ ବର୍ଷ ବଜେଟ୍ ଧନୀ ଲୋକଙ୍କୁ ଧକ୍କା ଦେଇଥିବା ବେଳେ ଗରିବଙ୍କୁ ସୁହାଇଲା ପରି ହୋଇଛି। ଏହି ବଜେଟ୍ରେ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଜେଟ୍ ଉପସ୍ଥାପନ କରିବା ବେଳେ ସୀତାରମଣ କହିଛନ୍ତି ଯେ 2019 ଅକ୍ଟୋବର 2 ସୁଦ୍ଧା ଦେଶରେ ଆଉ କେହି ବାହାରେ ଶୌଚ କରୁନଥିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ଏହା ତାଙ୍କ ପାଇଁ ବଡ଼ ଉପହାର ହେବ। ବଜେଟ୍ 2019-20 ଚାଲିବ ଘରୋଇ କମ୍ପାନୀର ଟ୍ରେନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ରେଳବାଇ ପାଇଁ ଅନେକ ଯୋଜନାର ଘୋଷଣା କରିଛନ୍ତି। ନିଜର ବଜେଟ୍ ଅଭିଭାଷଣରେ ସୀତାରମଣ କହିଛନ୍ତି ଯେ 2030 ସୁଦ୍ଧା ଭାରତୀୟ ରେଳବାଇର ଆଧୁନିକରଣ ପାଇଁ ପ୍ରାୟ 50 ଲକ୍ଷ କୋଟି ଟଙ୍କା ଆବଶ୍ୟକ ପଡ଼ିବ। ଯେତେ ପରିମାଣର ପୁଞ୍ଜିନିବେଶ ସଂଗ୍ରହ ପାଇଁ ଘରୋଇ କ୍ଷେତ୍ରକୁ ମଧ୍ୟ ରେଳବାଇର ବିଭିନ୍ନ ପ୍ରକଳ୍ପରେ ସହଭାଗୀ କରାଯିବ। ଘରୋଇ କମ୍ପାନୀମାନଙ୍କୁ ଟ୍ରେନ୍ ଚଳାଇବାକୁ ଅନୁମତି ମିଳିବ।
ଅନ୍ୟପକ୍ଷରେ ରେଳବାଇ ଉପରେ ମାଲ ପରିବହନ ଚାପ କମାଇବାକୁ ଜଳମାର୍ଗରେ ପରିବହନକୁ ପ୍ରୋତ୍ସାହିତ କରାଯିବ। ନୂଆ ବୋତଲରେ ପୁରୁଣା ମଦ ଭଳି ଏଥରର ବଜେଟ୍, କହିଲା କଂଗ୍ରେସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅନେକ ଗୁଡ଼ିଏ ଯୋଜନାର ଘୋଷଣା କରିଥିବା ବେଳେ କିଛି ସାମଗ୍ରୀ ଶସ୍ତା ଓ କିଛି ମହଙ୍ଗା ହୋଇଛି, ତେବେ ଏହାକୁ ନେଇ କଂଗ୍ରେସ ସମାଲୋଚନା କରିଛି। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ କିଛି ନୂଆ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟ ସମୂହ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଫଳରେ ଏହାର ପ୍ରଭାବରେ ରାଜ୍ୟର କଳାହାଣ୍ଡି, ଗଞ୍ଜାମ, ପୁରୀ, ଦେଓଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ନବରଙ୍ଗପୁର, କୋରାପୁଟ, ଗଜପତି, କନ୍ଧମାଳ, ଯାଜପୁର, କଟକ, ଢେଙ୍କାନାଳ, ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କାଲି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଓଡ଼ିଶାରେ ଗଡ଼ିବ କି ମେଟ୍ରୋ ଟ୍ରେନ୍, ବଜେଟ୍କୁ ନେଇ ଉଜ୍ଜଳ ହେଲା ଆଶା। ବାସ୍ତବତାର ରୂପ ନେବ କି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ? କେନ୍ଦ୍ର ସରକାର ଏଥିପାଇଁ ଯୋଜନା କରିବେ କି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମେଟ୍ରୋ ଟ୍ରେନ୍ ଯୋଜନାକୁ ନେଇ କହିବା ପରେ ଏବେ ଆଶା ଉଜ୍ଜଳ ହୋଇଛି। କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଢ଼ିବାର ସ୍ୱପ୍ନ ଦେଖାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 16ତମ ବିଧାନସଭାର ପ୍ରଥମ ଦିନରେ ରାଜ୍ୟପାଳ କହିଥିଲେ ଯେ ରାଜ୍ୟ ସରକାର 2ଟି ଐତିହ୍ୟ ସମ୍ପନ୍ନ ସହର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରାଇବାର ପ୍ରୟାସ କରିବେ।